ଜୟଗୁରୁ। ଏହି ବହିଟି ହେଉଛି ବୈକୁଣ୍ଠ ପରିବାର ଶ୍ରୀ ବିଜୟ କୁମାର ଆଚାର୍ଯ୍ୟ ସହପ୍ରତିନିଧି ଦାଦାଙ୍କର ଲେଖା ବହି। ବିଷୟ ଇଷ୍ଟ ହିଁ ଜୀବନ ମେରୁ। ଆମେ ନିରାପଦରେ ରହିବା ପାଇଁ ଘରଟିଏ କରୁ। ଗୃହଟି ପାଇଁ ଚାରି କାନ୍ଥ ଆବଶ୍ୟକ, ପୁଣି ଛାତଟିଏ ପାଇଁ ତାକୁ ବହନ କରି ଧରି ରଖିବା ଭଳି ଶକ୍ତ ଖୁଣ୍ଟର ଆବଶ୍ୟକ ହୋଇଥାଏ, ଯାହାକୁ କଂକ୍ରିଟ ପିଲର ବୋଲି ଆମେ କହୁ। ତାହାଦ୍ୱାରା କାନ୍ଥ ଯେପରି ମଜବୁତ ରହେ, ସେପରି ଛାତଟିକୁ ମଧ୍ୟ ଧରି ରଖେ। ଏହାକୁ ଆମେ କହୁ ପକ୍କା ଘର ବା କୋଠା ଘର ବା ଚାଳ ଘର। ଆଜବେଷ୍ଟ ଗୃହ, ଟାଇଲ ଘର ଅପେକ୍ଷା ଏହା ଅତ୍ୟନ୍ତ ଶକ୍ତ ଓ ନିରାପଦ। ଗୃହ ମଧ୍ୟରେ ଶୀର୍ଷ ଅବସ୍ଥା ହେଉଛି ପକ୍କା ଘର। ଆମେ କଥାକେ କହୁ, ମୋ କଥା ଏକଦମ ପକ୍କା। ସେହିପରି ଇଷ୍ଟ ହେଉଛନ୍ତି ଏହି ଜୀବନ ମେରୁ, ଏକ କଥା ଏକଦମ ପକ୍କା, ଯାହାଙ୍କର ଅବସ୍ଥିତି ଉପନିଷଦରେ ତୃତୀୟ କ୍ଷେତ୍ରରେ ପ୍ରତିପାଦିତ ହୋଇ ପିତୃ ଦେବୋ ଭବ, ମାତୃ ଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ଚାରି କାନ୍ଥ ହେଉଛନ୍ତି ପ୍ରଥମରେ ପିତୃଭକ୍ତି, ଦ୍ୱିତୀୟରେ ମାତୃଭକ୍ତି, ତୃତୀୟରେ ଆଚାର୍ଯ୍ୟ ବା ଇଷ୍ଟପ୍ରୀତି, ଅତିଥି ଗୁରୁଜନ ସାଧୁ ସନ୍ଥ ପ୍ରୀତି। ଉପରୋକ୍ତ ଚାରି କ୍ଷେତ୍ରରେ ଯିଏ ନିପୁଣ ତାଠାରେ ଦେଖାଯାଏ। ଚତୁର୍ଥରେ ପାରିପାର୍ଶ୍ୱିକ ଓ ସମାଜ ପ୍ରୀତି। ଇଷ୍ଟ ହେଉଛନ୍ତି ଏସବୁ ବୃତ୍ତିରେ ଥିବା ଅନ୍ତର୍ନିହିତ ତତ୍ତ୍ୱ, ଅର୍ଥାତ୍ ବାଲି ସିମେଣ୍ଟ ପାଣିର ସମ୍ମିଶ୍ରଣ ତଥା ଛାତକୁ ଧରି ରଖିଥିବା ଲୁହା ଗୋଡ଼ି ସିମେଣ୍ଟ ପ୍ରସ୍ତୁତ କଂକ୍ରିଟର ପିଲର। ଚାରି କାନ୍ଥ ଭାଙ୍ଗିଗଲେ ବି ଛାତକୁ ଧରି ରଖିବାର କ୍ଷମତା ବିଶିଷ୍ଟ ସ୍ତମ୍ଭ ଥିଲେ କୌଣସି ଚିନ୍ତା ନଥାଏ। ସେହିପରି ଇଷ୍ଟ ଥିଲେ ଜୀବନ ନିରାପଦରେ ରହିପାରେ। ଜଣେ ହୁଏତ ବାପା ମା ଉଭୟଙ୍କୁ ଭକ୍ତି କରେ, କେହି କେବଳ ପିତୃଭକ୍ତି ବା ମାତୃଭକ୍ତି ପରାୟଣ ହୁଅନ୍ତି। ଅନେକ ଅଛନ୍ତି ଯେଉଁମାନଙ୍କଠାରେ ପ୍ରଗାଢ଼ ଅତିଥି ପରାୟଣତା ପରିଦୃଷ୍ଟ ହୁଏ, କିନ୍ତୁ ଇଷ୍ଟହୀନତାରେ ତାହା ମଧ୍ୟ ଜୀବନର ସାର୍ଥକତା ଆଣିପାରେ ନା। ପିତାମାତା ଅତିଥି ସେବାରେ ନୈପୁଣ୍ୟ ହାସଲ କଲେ ମଧ୍ୟ ଜୀବନର ପୂର୍ଣ୍ଣତା ଆସିପାରେ ନା, କାରଣ ଏହି ଚାରୋଟି ମଧ୍ୟରେ ସ୍ଥିତ ତୃତୀୟ କ୍ଷେତ୍ରାଧିପତି ଇଷ୍ଟ ହେଉଛନ୍ତି ଅନ୍ୟ ତିନୋଟିର ମୂଳ ଉପାଦାନ, ଯାହାକୁ ଆମେ କହିପାରୁ ଲୌହଦଣ୍ଡ ବା ଲୁହା ଛଡ଼ି, ଯାହାକି ପ୍ରତି ପିଲରର ସ୍କେଲିଟନ ବା ମେରୁଦଣ୍ଡ। ଯେଉଁ ପ୍ରାଣୀର ମେରୁଦଣ୍ଡ ନାହିଁ, ତାହାର ଜୀବନର ମାନଦଣ୍ଡ ନାହିଁ। ଏହା ହିଁ ମାପକାଠି। ଯିଏ ଯେଉଁ ପରିମାଣରେ ଇଷ୍ଟନିଷ୍ଠ, ଇଷ୍ଟାନୁରକ୍ତ, ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାପନ୍ନ, ସେ ସେତେ ଉନ୍ନତ ଓ ମହାନ। ତାଠାରେ ସ୍ୱତଃ ପିତୃଭକ୍ତି, ମାତୃଭକ୍ତି, ଅତିଥିପରାୟଣତା ଅନାୟାସେ ପରିପ୍ରକାଶ ହୁଏ। ଇଷ୍ଟଙ୍କୁ ନ ମାନି ଶ୍ରେଷ୍ଠ ପିତୃଭକ୍ତ, ମାତୃଭକ୍ତ ଓ ଅତିଥିପରାୟଣରେ ନୈପୁଣ୍ୟତା ହାସଲ କରିବା ସମ୍ଭବ ନୁହେଁ, କାରଣ ଇଷ୍ଟ ହିଁ ଏହିସବୁ ମାନି ବୃତ୍ତିକୁ ପୁଷ୍ଟ କରିଥାନ୍ତି। ମହତ୍ ଜନସଂସର୍ଗ ଓ ଉପଦେଶ ବିନା ଏହା ଜୀବନରେ ମୂର୍ତ୍ତ ହେବା ସମ୍ପୂର୍ଣ୍ଣ ଅସମ୍ଭବ। ପିତାମାତା ଯେ ଆମର ପୂଜନୀୟ, ଆରାଧ୍ୟ, ସେବ୍ୟ, ଏହି ଭାବ ଆମର ବୋଧ ଓ ଚେତନା ମଧ୍ୟରେ ପରିପକ୍ୱ ଯେତିକି ଓ ଯେପରି ହୁଏ, ଆମ ଚଳଣୀରେ ପିତୃଭକ୍ତି ଓ ମାତୃଭକ୍ତି ପରାକାଷ୍ଠା ସେପରି ବାସ୍ତବାୟିତ ହୋଇ ଚାଲେ। ସେ ଶିଖାଇ ଦିଅନ୍ତି ପିତୃଭକ୍ତି ଓ ମାତୃଭକ୍ତି କିଭଳି କରାଇବାକୁ ହୁଏ। ପିତାମାତା ଅତିଥିଙ୍କର ମହତ୍ତ୍ୱ ତାଙ୍କ କାୟ ମନ ବାକ୍ୟ ଭିତରେ ପ୍ରକଟିତ। ପିତୃଭକ୍ତି ଓ ମାତୃଭକ୍ତି ତାଙ୍କ ବ୍ୟତିରେକେ ମନୁଷ୍ୟ ସମାଜ ଭିତରେ ସଞ୍ଚାରିତ କରିବା ଅସମ୍ଭବ। ଯେଉଁମାନେ ପିତୃସେବା କିମ୍ବା ମାତୃସେବାରେ ମୁହ୍ୟମାନ ହୋଇ ଆଦର୍ଶ ଗ୍ରହଣ ନୀତି ପ୍ରତି ଆଖି ବୁଜି ଦିଅନ୍ତି, ସେମାନେ ପ୍ରତ୍ୟକ୍ଷ ଭାବେ ନିତ୍ୟ ନିଜର ତଥା ପିତାମାତାଙ୍କର ମଧ୍ୟ ଅମଙ୍ଗଳ ଆମନ୍ତ୍ରଣ କରିଥାନ୍ତି। ପ୍ରତ୍ୟେକ ପିତାମାତା ନିଜର ପୁତ୍ରକନ୍ୟାକୁ ଅତି କମରେ 8-10 ବର୍ଷ ବୟସରୁ ହିଁ ଆଚାର୍ଯ୍ୟକେନ୍ଦ୍ରିକ ଜୀବନଯାପନ କରିବା ପାଇଁ ପ୍ରେରଣା ଦେବାର ବିଧାନ ରହିଛି, କିନ୍ତୁ ଶତକଡ଼ା 99% ବ୍ୟକ୍ତି ଏହା ଗୁରୁଗ୍ରହଣର ସମୟ ନୁହେଁ କହି କଥାକୁ ଏଡ଼େଇ ଦେଇ ଚାଲିଯାଆନ୍ତି। ପ୍ରକୃତପକ୍ଷେ ପିଲାଙ୍କ ହିତାକାଂକ୍ଷୀ ପିତାମାତା ଯଥା ସମୟରେ ଗୁରୁଗ୍ରହଣ କରିବା ସହିତ ପିଲାପିଲିଙ୍କୁ ମଧ୍ୟ ଇଷ୍ଟଙ୍କ ସହିତ ସଂଯୁକ୍ତ କରିଦିଅନ୍ତି, ଯାହାଫଳରେ ପିଲାପିଲିଙ୍କ ମଙ୍ଗଳ ହେବା ସହିତ ପିତାମାତାଙ୍କର ମଧ୍ୟ ହିତସାଧନ ପରୋକ୍ଷରେ ହୋଇଥାଏ। କାରଣ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯେପରି ସେହିପରି ସନ୍ତାନ ସନ୍ତତି ଯଦି ସତ୍କର୍ମରେ ବ୍ୟାପୃତ ହୁଅନ୍ତି, ସେମାନଙ୍କର ଜନ୍ମଦାତା ଓ ଜନ୍ମଦାତ୍ରୀ ମଧ୍ୟ ତାହାର ପୁଣ୍ୟ ଅଂଶପ୍ରାପ୍ତ ହୁଅନ୍ତି। କେହି ଜଣେ ପୁତ୍ର ବା କନ୍ୟା ଉଚ୍ଚ ପଦବୀରେ ଅଧିଷ୍ଠିତ ହେଲେ ପତ୍ରପତ୍ରିକାରେ ତାହାର ନାମ ପ୍ରକାଶିତ ହେବା ସହିତ ପିତାମାତାଙ୍କ ନାମ ଅନୁଷ୍ଠାନ ନାମ ମଧ୍ୟ ପ୍ରକାଶିତ ହୋଇଥାଏ। ସମାଜରେ ଏହିଭଳି ସନ୍ତାନର ପିତାମାତା ମଧ୍ୟ ପିଲାକୁ ଜନ୍ମ ଦେଇଥିବା ହେତୁ ଗୌରବର ଅଧିକାରୀ ହୋଇଥାନ୍ତି। ସେହିପରି ଈଶ୍ୱର ରାଜ୍ୟରୁ ମଧ୍ୟ ଶୁଭାଶୀର୍ବାଦ ମିଳିଥାଏ। ଦେବଲୋକରୁ ପୁଷ୍ପବୃଷ୍ଟି ହେବା ପରି ସମାଜର କୋଟି କୋଟି ଲୋକଙ୍କ ମୁହଁରେ ପ୍ରଶଂସାର ପୁଷ୍ପ ବୃଷ୍ଟି ହୋଇଥାଏ। ପ୍ରହ୍ଲାଦଙ୍କ ଈଶ୍ୱର ଭକ୍ତି ଓ ବିଶ୍ୱାସ ଯୋଗୁଁ ହିଁ ହିରଣ୍ୟକଶିପୁ ସମସ୍ତ ପାପରୁ ପରିତ୍ରାଣ ପାଇଥିଲେ। ପୁତ୍ର ପ୍ରହ୍ଲାଦ
ପିତାଙ୍କ ପାଇଁ ନୃସିଂହ ଅବତାର ଧାରଣ କରିଥିବା ପ୍ରଭୁଙ୍କ ଠାରୁ କ୍ଷମାଭିକ୍ଷା ବା ଯାଚନା କରି ପିତୃମୁକ୍ତିଦାୟକ ହୋଇପାରିଥିଲେ। ଏପରିକି 23 ପୁରୁଷ ପର୍ଯ୍ୟନ୍ତ ସମସ୍ତ ପିତୃପୁରୁଷଙ୍କ ମୁକ୍ତିଲାଭ ଆଶୀର୍ବାଦ ସ୍ୱରୂପ ପ୍ରାପ୍ତ ହୋଇଥିଲେ। ପ୍ରହ୍ଲାଦ ଭଗବତ ସାଧନା ବ୍ୟତୀତ ପିତାଙ୍କ ନିକଟରେ କେବେ ଅବାଧ୍ୟ ହୋଇ ନାହାନ୍ତି। ଏପରିକି ମୃତ୍ୟୁ ଆଦେଶକୁ ମଧ୍ୟ ଶିର ନୁଆଇଁ ସ୍ୱୀକାର କରି ନେଇଥିଲେ। ଅତଏବ ପୁତ୍ରର ସୁକର୍ମ ଯୋଗୁଁ ମଧ୍ୟ ପୁରୁଷଙ୍କର ମଙ୍ଗଳ ସାଧନ ହୋଇଥାଏ। ସେଥିପାଇଁ 10 ବର୍ଷରୁ ହିଁ ପିଲାଙ୍କୁ ସତ୍ମନ୍ତ୍ର ଦୀକ୍ଷିତ କରିବା ଉଚିତ। ସର୍ବଶୀର୍ଷକ ବାକ୍ୟ ହେଉଛି ପିତୃଭକ୍ତି, ମାତୃଭକ୍ତି, ଅତିଥି ପରାୟଣତା ଇତ୍ୟାଦି ଗୁଣ ଥିବା ବ୍ୟକ୍ତି ଈଶ୍ୱରଙ୍କୁ ଅସ୍ୱୀକାର କରେନା। ସେଥିଯୋଗୁଁ ସେପରି ବ୍ୟକ୍ତି ସୁବିଧା ପାଇବା ମାତ୍ରେ ସୁଯୋଗକୁ ହାତଛଡ଼ା ନ କରି ଇଷ୍ଟଙ୍କ ପଦାରବିନ୍ଦରେ ଆତ୍ମସମର୍ପଣ କରି ସମସ୍ତ ଭକ୍ତିବାଦର ସାର୍ଥକତା ଆଣିଥାଏ। ଯାହାଙ୍କଠାରେ ପାଠପଢ଼ା ପ୍ରତି ଆଗ୍ରହ ଅଛି ସେ ବିଦ୍ୟାଳୟରେ ନାମ ଲେଖାଇବାକୁ କୁଣ୍ଠିତ ହେବ ନାହିଁ। ବୈକୁଣ୍ଠ ପରିବାରର ଆଦ୍ୟ ମରକୋଚ ଏହାରି ଭିତରେ ରହିଛି। ଆମେ ବୈକୁଣ୍ଠ ପରିବାର ରଚନା କରିବାରେ ପ୍ରୟାସୀ ହେବା, କିନ୍ତୁ ବୈକୁଣ୍ଠାଧିପତିଙ୍କୁ ସ୍ୱୀକାର କରିବା ନାହିଁ, ଏହା କେବେ ସମ୍ଭବ ହୋଇପାରେ? ବୈକୁଣ୍ଠରେ ସ୍ଥାନ ପ୍ରାପ୍ତି ପାଇଁ ଯେଉଁ ବୈକୁଣ୍ଠାଧୀଶ ନାରାୟଣଙ୍କୁ ଆରାଧନା କରିବାକୁ ପଡ଼ିଥାଏ, ସେହି ସେବ୍ୟ ଓ ଉପାସ୍ୟ। ବୈକୁଣ୍ଠ ସମ ସୁଖ ପାଇବାକୁ ହେଲେ ପରିବାରରେ ତଥା ପ୍ରତ୍ୟେକଙ୍କ ଜୀବନରେ ମୁଖ୍ୟ ସେବା ଓ ଉପାସ୍ୟ ସେହି ନାରାୟଣ ସ୍ୱରୂପ ଇଷ୍ଟ ହେବା ଉଚିତ। ଶାସ୍ତ୍ର ପୁରାଣ ପୋଥିରୁ ସେହି ନାରାୟଣ ସ୍ୱରୂପ ଇଷ୍ଟ ଯୁଗେ ଯୁଗେ ଆସିବାର ପ୍ରମାଣ ପାଇଛି। ବର୍ତ୍ତମାନ ଯୁଗରେ ସେ କେଉଁ ରୂପରେ କେଉଁ ନାମରେ ଲୀଳା କରିଛନ୍ତି ତାହାର ଖୋଜ କରିବା ଦରକାର। ପାଇବା ମାତ୍ରକେ ତାଙ୍କୁ ଜୀବନରେ ବରଣ କରି ସାଧନ ବ୍ରତୀ ହୋଇ ସମସ୍ତ ପରିବାର ପରିଜନଙ୍କୁ ନେଇ ସେହି ନୀତିବିଧିରେ ଅନୁପ୍ରାଣିତ କରି ପରିବାରକୁ ବୈକୁଣ୍ଠରେ ପରିଣତ କରିବା ପାଇଁ ଉଦ୍ୟମ ଅବ୍ୟାହତ ଚଳାଇ ଚାଲିବା ଏକାନ୍ତ ଆବଶ୍ୟକ। ନଚେତ୍ ମନେ ମନେ ହଜାର ବୈକୁଣ୍ଠ ପରିବାର ପାଇଁ ସ୍ୱପ୍ନ ଦେଖୁଥିଲେ ବି ତାହା ବାସ୍ତବରେ ସୁଖଦାୟକ ହୋଇପାରେନା। ଜୟ ଗୁରୁ।